ନମସ୍କାର, ଜୟ ଜଗନ୍ନାଥ। ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କେବେ ଭାବିଛନ୍ତି, ଶ୍ମଶାନରେ ଯେତେବେଳେ ଗୋଟେ ମଣିଷକୁ ପୋଡା ହୁଏ, ସେଇ ପାଉଁଶକୁ କେହି କେବେ ଜାତି ପଚାରିଛନ୍ତି? ନା ନା। କାହିଁକି? ମୃତ୍ୟୁ କେବେ ବି ମଣିଷକୁ ଜାତି ପଚାରେ ନାହିଁ। ମଣିଷ ମାନେ କେତେ ଅଜବ ନା? ଯେତେବେଳେ ହସ୍ପିଟାଲରେ ରକ୍ତ ଦରକାର ହୁଏ, ସେତେବେଳେ ଆମେ ରକ୍ତ ପାଇଁ ସେତେବେଳେ ଜାତିଗତ ପାର୍ଥକ୍ୟ ଆମେ ଦେଖୁନି। ଆଉ ଯେତେବେଳେ ସେଇ ରକ୍ତ ମଣିଷର ଦେହରେ ପ୍ରଭାବିତ ହୁଏ, ସେତେବେଳେ ଆମେ ତାକୁ ଛୁଆଁ ଅଛୁଆର ପାର୍ଥକ୍ୟ ଭିତରେ ଛନ୍ଦି ଦଉ। ଜାତିର ପୁରୁଣା ପାଚେରୀ ପାଇଁ ଆଜି ବି କୋଉ ମାର ପୁଅ ହାରି ଯାଉଛି ବା ମା ଟିଏ ତା ପୁଅକୁ ହରେଇ ଦଉଛି। ଆଉ ସେଇ ଜାତିଗତ ପାର୍ଥକ୍ୟ ପାଇଁ ଗୋଟେ ପୁଅର ଭଲ ପାଇବା କି ଝିଅର ଭଲ ପାଇବା ସବୁଦିନ ପାଇଁ ଅଧୁରା ରହିଯାଉଛି। କାହିଁକି ଏଇ ଜାତିଗତ ପାର୍ଥକ୍ୟ? କାହିଁକି? ଯେହେତୁ ମଣିଷ ମଣିଷକୁ ଚିହ୍ନିବା ଦରକାର, ଯୋଉଠି ସବୁ ସୁଖ ଦୁଃଖରେ ସାଥ ଦେବା ଦରକାର, ସେଇଠି ଜାତିଗତ ପାର୍ଥକ୍ୟ କାହିଁକି?